ଓଡ଼ିଶାରେ ପଡ଼ିଲା କରୋନା ପ୍ରଭାବ। ଆଜି ଓଡ଼ିଶାର ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଛି ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ। ଆକ୍ରାନ୍ତଙ୍କ ଘର ଭୁବନେଶ୍ୱର ବୋଲି ସ୍ପଷ୍ଟ ହୋଇଛି। ରକ୍ତ ଏବଂ ସ୍ୱାବ ନମୁନାରୁ ତାଙ୍କଠାରେ କରୋନା ଭୂତାଣୁ ପ୍ରବେଶ କରିଥିବା ଜଣାପଡ଼ିଛି। ଆରଏମ୍ଆରସି ପରୀକ୍ଷା ପରେ ଏହା ଜଣାପଡ଼ିଥିବା କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଯୁବକ ଜଣକ 6 ତାରିଖରେ ଇଟାଲୀରୁ ଭୁବନେଶ୍ୱର ଆସିଥିଲେ। ଦିଲ୍ଲୀରେ କିଛି ଦିନ କ୍ୱାରେଣ୍ଟିନରେ ରହିଥିଲେ। ଏହାପରେ 12 ତାରିଖରେ ଟ୍ରେନ୍ ଯୋଗେ ଭୁବନେଶ୍ୱର ଆସିଥିଲେ। ତେବେ 13 ତାରିଖ ଠାରୁ ଥଣ୍ଡା ଏବଂ ଜ୍ୱର ନ ଛାଡ଼ିବାରୁ ସେ କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ। ତାଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେବା ପରେ ତାଙ୍କ ପରିବାରକୁ ମଧ୍ୟ ନିରୀକ୍ଷଣରେ ରଖାଯାଇଛି। ଏପରିକି ସମ୍ପୃକ୍ତ ଯୁବକ ଆସିଥିବା ଟ୍ରେନ୍ର ଯାତ୍ରୀମାନଙ୍କୁ ମଧ୍ୟ ଖୋଜାଯିବ ବୋଲି ଜଣାପଡ଼ିଛି। କରୋନାରେ ଆକ୍ରାନ୍ତ ଯୁବକଙ୍କ ଭଉଣୀ ଏକଥାକୁ ବିଶ୍ୱାସ କରୁନାହାନ୍ତି। ସେ କହିଛନ୍ତି, ମୋର ଭାଇ ମୋତେ ରାତି 12ଟାରେ ଫୋନ୍ କରି ଜଣାଇଥିଲେ ଯେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ତାଙ୍କ ଭଉଣୀ ପ୍ରଶ୍ନ କରିଛନ୍ତି, ରାତି 9ଟାରେ ନେଗେଟିଭ୍ ରିପୋର୍ଟ ଆସିଥିଲା, ରାତି 12ଟାରେ ପଜିଟିଭ୍ ହେଲା କିପରି? ଯଦି କନଫର୍ମ ନଥିଲେ ତାହେଲେ ତାଙ୍କୁ ଘରକୁ ପଠାଉଥିଲେ କାହିଁକି? ସେ ରିପୋର୍ଟ କିପରି ବଦଳିଲା? ତେଣୁ ଆଉ ଥରେ ଟେଷ୍ଟ କରାଯାଉ, ନହେଲେ ହାୟର ଅଥରିଟି ମୋତେ ସବୁ ଜିନିଷର ପ୍ରମାଣ ଦିଅନ୍ତୁ ବୋଲି ତାଙ୍କ ଭଉଣୀ ଯୁକ୍ତି ବାଢ଼ିଛନ୍ତି। ଅନ୍ୟପକ୍ଷରେ କରୋନାକୁ ଦୃଷ୍ଟିରେ ରଖି ଆଜିଠାରୁ ଭୁବନେଶ୍ୱର ଓ କଟକର ସମସ୍ତ ମଲ୍ଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଏଗୁଡ଼ିକ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ସମସ୍ତ ସ୍କୁଲ, କଲେଜ, ସମସ୍ତ କୋଚିଂ ସେଣ୍ଟର, ଫିଲ୍ମ ହଲ୍, ଅନେକ ପର୍ଯ୍ୟଟନସ୍ଥଳୀକୁ ବନ୍ଦ କରାଯାଇ ସାରିଛି। ଏଗୁଡ଼ିକୁ ମଧ୍ୟ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।